ଆଜି ଆମେ ସମ୍ଭାବନା ଏବଂ ସମ୍ଭାବ୍ୟତା ବିଷୟରେ ଜାଣିବା ଆସ କିଛି ପରିସ୍ଥିତିର ଯାଞ୍ଚ କରି ଏହି ଧାରଣା ଗୁଡ଼ିକୁ ବୁଝିବା ଏଠାରେ ଏକ ବ୍ୟାଗ୍ ଅଛି ଯେଉଁଥିରେ ତିନୋଟି ନାଲି ବଲ ଅଛି ଯଦି ଆମେ ନ ଦେଖି ଏହି ବ୍ୟାଗ୍ରୁ ଗୋଟିଏ ବଲ୍ ବାହାର କରିବା ତେବେ ଏହା ଏକ ନାଲି ବଲ ହେବ କି ଭଲକେ ଚିନ୍ତା କର ঠিক কহিছ এঠারে তিনোটি ন দেখি যদি গোটিয়ে বল বাহার তেমনি না যে যদি আমি নদেখি তিনোটি না গোটি বল বাহার করা তেমন এবুজ বল হব ভাল কি চিন্তা কর তুম উত্তর নিশ্চিত ভাবরে না হয়ে कारण तीनोटि नाली बल मध्य देखि गोट बल बाहर कले सबुज बल पासम्भव अर्थात् इम्पसबल बर्तमान एठारे एको मुद्रा अझ तुद्राको फिङ्गि प्रक्रिय एठी हेड प्राप्त हे नुनिप्त चिंता चिन्ता ଏଠାରେ ଆମେ ନିଶ୍ଚିତ ଭାବରେ ପୂର୍ବାନୁମାନ ଅର୍ଥାତ୍ ପ୍ରିଡ଼ିକସନ୍ କରିପାରିବା ନାହିଁ ଯେ ଆମକୁ ହେଡ଼୍ ପ୍ରାପ୍ତ ହେବ ନା ଟେଲ ଏଭଳି ପରିସ୍ଥିତିରେ ଏହି ଦୁଇଟି ମଧ୍ୟରୁ କୌଣସି ଗୋଟିଏ ପାଇବାର ସମ୍ଭାବନା ଅର୍ଥାତ୍ ପସିବିଲିଟି କିମ୍ବା ସୁଯୋଗ ଅର୍ଥାତ୍ ଚାନ୍ସ ଅଛି କାରଣ ଏଠାରେ ଦୁଇଟି ସମ୍ଭାବ୍ୟ ଫଳାଫଳ ଅଛି କିନ୍ତୁ ଏହି କ୍ଷେତ୍ରରେ ହେଡ଼୍ ପ୍ରାପ୍ତ ହେବାର ସମ୍ଭାବନା ଏବଂ ଟେଲ୍ ପ୍ରାପ୍ତ ହେବାର ସମ୍ଭାବନା ସମାନ ଅଟେ ଏଭଳି ସ୍ଥିତିରେ ଆମେ କହିଥାଉ ଯେ ଫଳାଫଳ ସମାନ ସମ୍ଭାବ୍ୟ କିମ୍ବା ସମାନ ସମ୍ଭାବନା ଅର୍ଥାତ୍ ଇକ୍ୱାଲି ଲାଇକ୍ଲି ହୋଇଥାଏ ଏଠାରେ ଉଭୟ ହେଡ଼୍ ଏବଂ ଟେଲ୍ ସମାନ ସମ୍ଭାବ୍ୟ ଫଳାଫଳ ଅର୍ଥାତ୍ ଇକ୍ୱାଲି ଲାଇକ୍ଲି ଆଉଟକମ୍ସ୍ ଅଟେ ଏଠାରେ ଆମେ ମୁଦ୍ରାଟି ଫିଙ୍ଗିବାକୁ ପ୍ରୟାସ କଲେ ଯାହାର ଫଳାଫଳ ହେଡ଼ କିମ୍ବା ଟେଲ ହୋଇପାରେ ପରୀକ୍ଷଣର ପ୍ରତ୍ୟେକ ଫଳାଫଳ কি ফলৰ সংগ্ৰহৰু এক ঘটনা অৰ্থাৎ ইভেণ্ট সৃষ্টি হে যে ঘটনা সেইভাৱে টেল পাই ঘটনা অটে যেতিয়া মুদ্ৰা টি ফিংগা যায় তেবে ফলাফল হুত হেড হৈ পাৰে কি আমি হেড কু এচ ৰে দৰ্শাইবা এইপৰি ভাৱে আমি কৈপা যে মুদ্ৰাটি ফিঙিলে ঘটনাৰ সমস্ত ফলাফল এই প্ৰকাৰৰ হ'ব এঠাই প্ৰত্যেক ফলাফলৰ সম্ভাৱনা দুইটি মধ্য গোটেই অৰ্থাৎ এক বিভক্ত দুই হ'ব আমি কৈপাৰ যে হেড পাইবাৰ সম্ভাৱ্যতা অৰ্থাৎ প্ৰভাৱিলিটি এক বিভক্ত দুই অটে সেইভ পাইবাৰ সম্ভাৱ্যতা এক বিভক্ত দুই অটে ଏହି ଉପାୟରେ ସମ୍ଭାବ୍ୟତାରୁ ଆମେ ଜାଣିଥାଉ ଯେ ଏକ ଘଟଣା ଘଟିବାର ସମ୍ଭାବନା କେତେ ରହିଛି ଏହିପରି ଭାବରେ ସମ୍ଭାବନାକୁ ମାପିବାରେ ସମ୍ଭାବ୍ୟତା ସାହାଯ୍ୟ କରିଥାଏ ସଂଖ୍ୟେପରି ଏକ ଘଟଣା ଘଟିବାର ସମ୍ଭାବ୍ୟତା ସମାନ ସେହି ଘଟଣାର ଅନୁକୂଳ ଫଳାଫଳ ସଂଖ୍ୟା ବିଭକ୍ତ ଘଟଣାର ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ଯଥା ମୁଦ୍ରା ଫୋପାଡ଼ିବା ସମୟରେ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ଦୁଇ ଅଟେ ଏବଂ ତେଲ ପାଉଥିବାର ଘଟଣାର ଅନୁକୂଳ ଫଳାଫଳ ସଂଖ୍ୟା ଏକ ଅଟେ ତେଣୁ ତେଲ ପାଇବାର ସମ୍ଭାବ୍ୟତା ଏକ ବିଭକ୍ତ ଦୁଇ ଅଟେ ବର୍ତ୍ତମାନ ଏହି ଚକ୍ରିକୁ ଦେଖ ଏଥିରେ ହଳଦିଆ ନାଲି ସବୁଜ ଗୋଲାପୀ ଏବଂ ନୀଳ ରଙ୍ଗର ସମାନ କ୍ଷେତ୍ରଫଳ ଥିବା ଭାଗ ଅଛି ତୁମେ କହିପାରିବ ଯେ ଚକ୍ରିକୁ ଘୂରେଇବା ସମୟରେ ଚକ୍ରିର ଗୋଲାପୀ ରଙ୍ଗରେ ଅଟକିବାର ସମ୍ଭାବନା କେତେ ହେବ ଭଲକି ଚିନ୍ତା କର ଆସ ମୁଁ କହୁଛି ଏଠାରେ ସମସ୍ତ ରଙ୍ଗର କ୍ଷେତ୍ରଫଳ ସମାନ ହୋଇଥିବା କାରଣରୁ ଫଳାଫଳର ସମ୍ଭାବନା ସମାନ ହେବ ଅର୍ଥାତ୍ ଫଳାଫଳ ସମାନ ସମ୍ଭାବ୍ୟତା ହେବ ଏହି ପରୀକ୍ଷଣରେ ମୋଟ ପାଞ୍ଚଟି ସମ୍ଭାବ୍ୟ ଫଳାଫଳ ଅଛି କିନ୍ତୁ ଏଥିରୁ ଅନୁକୂଳ ଫଳାଫଳ କେବଳ ଗୋଟିଏ ଗୋଲାପୀ ରଙ୍ଗ ଏହି ଉପାୟରେ ଚକ୍ରିକୁ ଘୂରେଇଲେ ଗୋଲାପୀ ରଙ୍ଗରେ ଅଟକିବାର ସମ୍ଭାବନା ପାଞ୍ଚରୁ ଏକ ଅଟେ ଆମେ କହୁଛେ ଚକ୍ରିକୁ ଘୂରେଇଲେ ଗୋଲାପୀ ରଙ୍ଗରେ ଅଟକିବାର ସମ୍ଭାବନା ଏକେ ବିଭକ୍ତ ପାଞ୍ଚ ହେବ ଯଦି ଘଟଣାର ଫଳାଫଳ ନିଶ୍ଚିତ ହୋଇଥାଏ ତେବେ ସେହି ଘଟଣାର ସମ୍ଭାବ୍ୟତା ଏକ ହେବ ଏବଂ ଯଦି କୌଣସି ଘଟଣା ଅସମ୍ଭବ ହୁଏ ତେବେ ଏହାର ସମ୍ଭାବ୍ୟତା ଶୂନୁ ହେବ ଉଦାହରଣ ସ୍ୱରୂପ ଏକ ବ୍ୟାଗ୍ରେ ଯଦି ସମସ୍ତ ନାଲି ବଲ୍ ଥାଏ ଓ ଗୋଟିଏ ବଲ୍ ବାହାର କରାଯାଏ ତେବେ ଏହା ଏକ ନାଲି ବଲ୍ ହେବ ସେଥିପାଇଁ ନାଲି ବଲ୍ ପ୍ରାପ୍ତ ହେବାର ସମ୍ଭାବ୍ୟତା ତାହାର ଏକେ ଅଟେ କିନ୍ତୁ ଏହା ଏକ ସବୁଜ ବଲ୍ ହେବାର ଆଦୌ ସମ୍ଭାବନା ନାହିଁ ତେଣୁ ସବୁଜ ବଲ୍ ପାଇବାର ସମ୍ଭାବ୍ୟତା ଶୂନୁ ଅଟେ କିନ୍ତୁ ଯେତେବେଳେ କୌଣସି ଘଟଣା ଘଟିବାର ସମ୍ଭାବନା ଥାଏ ତେବେ ସମ୍ଭାବ୍ୟତା ଶୂନରୁ ଅଧିକ ଏବଂ ଏକରୁ କମ୍ ହୋଇଥାଏ ବର୍ତ୍ତମାନ ତୁମେ ନିଶ୍ଚିତ ଭାବରେ ସମ୍ଭାବ୍ୟତା ବିଷୟରେ ବୁଝିଯାଇଥିବ ତେଣୁ ଆଜି ଆମେ ସମ୍ଭାବନା ଏବଂ ସମ୍ଭାବ୍ୟତା ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡ଼ିଓରେ ସେମାନଙ୍କ ସହ ଜଡ଼ିତ କିଛି ଆକର୍ଷଣୀୟ ଉଦାହରଣ ଦେଖିବା